କରୋନା ସମୟରେ ସବୁ ଖାଦ୍ୟ ଖାଇବା ଉଚିତ ବିକଜ କରୋନା ଯେତେବେଳେ ଆପଣଙ୍କୁ ହେଉଛି ଆପଣଙ୍କ ବଡିକୁ ସବୁ ପରିମାଣରେ ଭାଇଟାମିନ୍ସ ମିନେରାଲ୍ସ ଆଉ ମାକ୍ରୋ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ପହଞ୍ଚିବା ଉଚିତ କିଛିଟା ଜିନିଷ ଏମିତି ଅଛି ଯେଉଁଟାକି ଆପଣଙ୍କୁ ପ୍ରଚୁର ପରିମାଣରେ ଖାଇବା ଉଚିତ ଯେମିତିକି ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ନେଇପାରିବେ ପ୍ରୋଟିନ୍ ନେଇପାରିବେ ଆପଣଙ୍କ ଆମ ଓଡ଼ିଆ ଖାଦ୍ୟ ଡାଲମା ହଉ ଡାଲି ହଉ ଖିଚିଡ଼ି ହଉ ଏଇସବୁ ଜିନିଷ ଆଡ଼୍ କରିପାରିବେ ବିକଜ ମୁଁ ସବୁବେଳେ ବିଶ୍ୱାସ ରଖିକି ଆମ ଓଡ଼ିଆ ଖାଦ୍ୟରେ ଆମ ଆଗରୁ ଯେଉଁ ଖାଦ୍ୟ ସବୁ ଏବେ ବିଲୁପ୍ତ ହେଇସାରିଲାଣି ଯେମିତିକି ମାଣ୍ଡିଆ ଆମେ ଖାଉନି ଏତେ ପରିମାଣରେ ତ ଏଇସବୁ ଖାଦ୍ୟରେ ପ୍ରଚୁର ପରିମାଣରେ ଭାଇଟାମିନ୍ସ ଆଉ ମିନେରାଲ୍ ରହିଛି ଯେଉଁଗୁଡ଼ା ଆମ ଶରୀରକୁ ଏହି ସମୟରେ ଅତ୍ୟନ୍ତ ଜରୁରୀ ଏବଂ ପ୍ରୋଟିନ୍ ପ୍ରୋଟିନ୍ଟା ଟିକିଏ ନେବା ପାଇଁ ଚେଷ୍ଟା କରିବେ ଯେମିତିକି ଆପଣ ଡାଲି ଜାତୀୟ ଜିନିଷରୁ ନେଇପାରିବେ କ୍ଷୀର ଏବଂ କ୍ଷୀର ପଦାର୍ଥରୁ ନେଇପାରିବେ ଯଦି ଆପଣଙ୍କର କୋଭିଡ଼ ସମୟରେ କଫ୍ ନାହିଁ କି ଖାସ ବେଶୀ ହେଉନି ତାହେଲେ ଆପଣ ଫ୍ରେଶ୍ ଦହି ଆପଣଙ୍କ ଘରେ ଦହି ବନେଇକି ନେଇପାରିବେ କ୍ଷୀର ନେଇପାରିବେ ଏବଂ ସୋୟାବିନ୍ ମଧ୍ୟ ପ୍ରୋଟିନ୍ରେ ରହିଛି ତାକୁ ନେଇପାରିବେ ଭାଇଟାମିନ୍ ସି ଡି ଓ ଇ ଯୁକ୍ତ ଖାଦ୍ୟ ମଧ୍ୟ ଆପଣ ନେଇପାରିବେ ଏବଂ ସବୁବେଳେ ଚେଷ୍ଟା କରିବେ ଆପଣ କମ୍ ଖାଇବେ ଏବଂ ବହୁତ ଥର ଖାଇବେ ଏବଂ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି ଫ୍ରେଶ୍ ଆଉ ଉଷୁମ ଖାଦ୍ୟ ଖାଇବେ ଯଦ୍ୱାରା କି ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ କରୋନା ଭାଇରସ୍ ସହିତ ଫାଇଟ୍ କରିବା ପାଇଁ ଆପଣଙ୍କୁ ଇମ୍ୟୁନିଟି ଯୋଗାଇବ।